ଆମର ମୋରି କଳା ପରିଷଦର ଆଭିମୁଖ୍ୟଟା ହେଲା ଯେ ଗଣା ବଜା ଢୋଲ ନିଶାନ ତାସା ମୋହରି ଦିନୁ ଦିନକେ ଲୋପ ପାଇବାକେ ବସଲା ଲ ଗଣା ବଜାର ମହୋତ୍ସବ ଆଜି ଯେନ୍ ମୋହରି କଳା ପରିଷଦ ଯେନ୍ଟା କରିଛେ ତାର ଉଦ୍ଦେଶ୍ୟ ହଉଛି ଯେ ଧୀରେ ଧୀରେ ଗଣା ବଜାର ତାର ଯେନ୍ ପ୍ରାବଲ୍ୟ କି ତାର ଯେନ୍ ବହୁମାତ୍ରାରେ ଯେନ୍ ବ୍ୟବହାର କରାହଉଥିଲା ଧୀରେ ଧୀରେ କମିଯାଉଛି ତ ସେମାନଙ୍କୁ ଉତ୍ସାହିତ କରିକିରି କାଣା କଲେ ସେମାନଙ୍କ ଆଗାମୀ ଦିନରେ ସେମାନେ ବି ତିଷ୍ଠିବେ ଆଉ ବଜାରଟା ଏଇ ଯେନ୍ ଆମର ଏଇ କଳା ସଂସ୍କୃତି ଆମର ଏଇ ଅଞ୍ଚଳର ଧରୋହର ଟାଇପ୍ର ସେଟା ବଞ୍ଚି ରହିବା ସେଥିଲାଗି ସେମାନଙ୍କୁ ଦେଖୁନ୍ ପୃଥିବୀର ସବୁ ପରମ୍ପରା ଲୁକି ସାରିଲାନ ଇ ଗୁଟେ ଗଣା ବଜା ବଞ୍ଚିଛେ ଆଉ ଇ ଗଣା ବଜା ଫେର ଆଗେ କେନ୍ତା କରି ବଞ୍ଚିକି ରହିବା ନିଜର ସ୍ୱତନ୍ତ୍ରତା ବଜାୟ ରଖବା ଇ ଗଣା ବଜା ବଜାଉଥିଲା ଲୋକ ବି କେନ୍ତା କରି ବଞ୍ଚିକି ରହିବେ ସେଥିର୍ ଲାଗି ଆଜି ଗଣା ବଜା ମହୋତ୍ସବ ଆୟୋଜନ କରାଯାଇଛେ ତ ଆଜି ବିଭିନ୍ନ ଲୋକ ସେଥିର୍ ଲାଗି ପ୍ରସ୍ତାବ ଦଉଛନ୍ ମୁଇଁ ବି ଗୋଟେ ପ୍ରସ୍ତାବ ଦେମି ଯେ ଆମର ପଶ୍ଚିମ ଓଡ଼ିଶାରେ ଯେତେବେଳେ ବି ଯେନେ କେନ୍ସି ମାନେ ସରକାରୀ କାର୍ଯ୍ୟକ୍ରମ ହଉଛେ ଇଟା ବି ଗୋଟେ ପରମ୍ପରା ଯେନ୍ତା ପଶ୍ଚିମ ସଭ୍ୟତାକେ ନେଇକିରି ଆମେ ଫୁଲତଡ଼ାରେ ଦଉଛୁ କିନ୍ତୁ ଆମର ପରମ୍ପରା ଛାଡି ଦଉଛୁ ସ୍ୱାଗତ କରବାର ଲାଗି ଯେନ୍ତା ପରଘେଣ୍ଟେ ଅଛେ ବାଟ ଚାଲବାର ଲାଗି ଯେନ୍ତା ବାଟ ଚାଲନି ବାଟ ବର୍ଣ୍ଣି ବଜା ଅଛେ ଏନ୍ତା ଇ ଗଣା ବଜାରରେ ନେଇକରି ଲୋକଙ୍କୁ ସ୍ୱାଗତ କରୁନ୍ ପଶ୍ଚିମ ଦେଶମାନଙ୍କର ପରମ୍ପରା ଫୁଲତଡ଼ା କାକଣା ଦେବାଟା ବନ୍ଦ କରୁନ୍ ଆପଣମାନେ ତ ବୋଏଲ ଯାତ୍ରା ଦେଖିଥିବେ
আর এতকি বি কথা যে আমার কুমার মাসর জেনটা পিল্লাগড়র উড়ারু পলে আসিছিলে চারটা পিলা আর সেমানে সমলাই মন্দির ভিতরে থিলে আর কি ছাতি কে পিটুতিলা কি অটা কে পিটুতিলা সেই হিসাবে সেসময় মা বইলে যে তুই মোর এ মানে সেবাকারী হেবু বলিকি সেদিন আমার পাট ডলিয়া ঘরে পাট ডল বজুতিলে আর সবটু সৌভাগ্যের কথা আমি পাটনাগড়র সেন্টার সবটু মঝিরে 7.5 একর জমি পাইছু মা পাটনেশ্বরীর এটা আমি হে ঢোল বজাওয়া বলে মোর পরিচয় হচ্ছে গোটে ঢলিয়া ঘর পিলা আও জয়ন্ত কুমার বি সেই ঢলিয়া ঘর পিলা